ବଢୁଛି ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ବିଜୟ ଶଙ୍କରଙ୍କୁ ଗିରଫ କରାଯାଉ ଦାବି କଲା ବିଜେପି। ପାର୍ଟି ପାୱାରକୁ ୟୁଜ୍ କରୁଛନ୍ତି ବିଧାୟକ ବିଜୟ ଶଙ୍କର। ଯଦି ସାଧାରଣ ଲୋକଟି ହୋଇଥାନ୍ତେ ଏଯାଏ ସେ ଆରେଷ୍ଟ ହୋଇସାରନ୍ତେନି। ଗତ 8 ମାସ ତଳେ ବି ସବ୍ ରେଜିଷ୍ଟର ଅଫିସ ମୁଁ ବି ଯାଇଥିଲି, ବିଜୟ ଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଏ ହୋଇଥିଲା, ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ୍ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ, ତାଙ୍କର କେମିତି ତାଙ୍କ ମ୍ୟାରେଜ୍ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର। ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି, କ'ଣ ପାଇଁ? ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ? ସିଏ ହେଉଛି ତାଙ୍କର ଟିଉସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ। ନିଶ୍ଚିନ୍ତ ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲେ ଏସବୁ ଜିନିଷ କରିବା ପାଇଁକି? ସୋମାଲିକା ନୁହେଁ, ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି ବିଧାୟକ ବିଜୟ ଶଙ୍କର, କିନ୍ତୁ ନୀରବ ବସିବେନି ସୋମାଲିକା। ବିଜୟ ଶଙ୍କରଙ୍କ ବିବାହ ଆବେଦନ ବିରୋଧରେ ଅବଜେକ୍ସନ ଆବେଦନ କରିବେ ବାନ୍ଧବୀ ସୋମାଲିକା। ଏନେଇ କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସୋମାଲିକା। ଏପଟେ ଏହାକୁ ନେଇ ଏବେ ରାଜନୈତିକ ଉଷ୍ଣତା ତୀବ୍ର ହୋଇଛି। ଏହି ଘଟଣାକୁ ନେଇ ତିର୍ତ୍ତୋଲ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ତିର୍ତ୍ତୋଲ ବିଜେପି ନେତା ପ୍ରକାଶ ଚନ୍ଦ୍ର ଦଳାଇ କହିଛନ୍ତି, ବିଧାୟକ ଉପନିର୍ବାଚନରେ ବିଜୟୀ ହେବା ଦିନଠାରୁ ସବୁବେଳେ ଝିଅମାନଙ୍କ ସହିତ ଚର୍ଚ୍ଚାରେ ରହିଆସିଛନ୍ତି, କିନ୍ତୁ କୌଣସି ସଭା ସମିତି କି ଉନ୍ନତିମୂଳକ କାର୍ଯ୍ୟରେ ଆମେ ଆଜି ଯାଏ ତାଙ୍କୁ ଦେଖିବାକୁ ପାଇଲୁ ନାହିଁ। ନିକଟରେ ସୋମାଲିକାଙ୍କ ସହ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି କେମିତି ଆଉ ଜଣେ ଝିଅଙ୍କୁ ବିବାହ କରିବା ପାଇଁ ଆବେଦନ କଲେ ବିଧାୟକ। ସେ 2020 ମସିହା ଠାରୁ ଏ ପର୍ଯ୍ୟନ୍ତ ଆମେ କେବେ ଦେଖିନୁ ବିଜୟ ଶଙ୍କର ଦାସ ଏଠି କୌଣସି ମାନେ ଅକସ୍ମାତ ଭିଜିଟ୍ କରିବା ହଉ, ଯେଉଁ ସ୍କୁଲ ଭିଜିଟ୍ କରୁଛନ୍ତି, ଯେଉଁ ବିଧାୟକ ମାନେ ଅନ୍ୟ ବିଧାୟକ ହୁଅନ୍ତୁ, ଯେମିତି ଆଉ ଜଣେ ଯୁବ ବିଧାୟକ ଆମ ପାର୍ଟିର ଯେମିତି ସୂର୍ଯ୍ୟବଂଶୀ ସୂରଜ ଯେମିତି ଅକସ୍ମାତ ଭିଜିଟ୍ କରୁଛନ୍ତି, ସ୍କୁଲ ହଉ ଯେ ବ୍ଲକ ହଉ ତହସିଲ ହଉ, ଆମେ ଗତ 3 ବର୍ଷ ହେଲା ଆମେ ଦେଖିଆସୁ ଏଠି ତାଙ୍କର ବିବାହ ପରେ ବିବାହ। ଠିକ ଗୋଟାଏ ବର୍ଷ ପୂର୍ବେ ଆଉ ଜଣେ ଲେଡ଼ିଜ୍କୁ ବିବାହ କରିବାକୁ ସବ୍ ରେଜିଷ୍ଟ୍ରି ଅଫିସ୍ ଜଗତସିଂହପୁର ଯାଇଥିଲେ। ତାଙ୍କର ଆପଣ ମାରିଦେବେ ୟୁଟ୍ୟୁବ୍ରେ ମାରିଦେବେ, ସର୍ଚ୍ଚ କରିଦେବେ ବିଜୟ ଶଙ୍କର ଦାସ, ତାଙ୍କର ପ୍ରେମ ଲଫଡ଼ା ବିବାହ ଏଇ ଏଇ ଜିନିଷ ମାନେ ଖାଲି ଶୁଣାଯାଉଛି ଆଉ ଦେଖାଯାଉଛି। ସେହିପରି ତିର୍ତ୍ତୋଲ ବିଜେପି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝରଣା ଶ୍ରୀ ରାଉତ କହିଛନ୍ତି, ବିଜୁ ଜନତା ଦଳ କହୁଛି ମାଆଙ୍କୁ ସମ୍ମାନ ଗାଁକୁ କାମ। ଏହି କଣ ଶାସକ ଦଳର ମାଆଙ୍କୁ ସମ୍ମାନ ଆଉ ଗାଁକୁ କାମ? ଏଠି ଶାସକ ପ୍ରଶାସକ ଏକାଠି ହୋଇ ରାଜନୈତିକ ବାତାବରଣ ଭିତରେ ଏହି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ବିଧାୟକ ତ ବିବାହ କରିଛନ୍ତି, ତ ଶୁଣୁଛି ଆଗରୁ ଶୁଣିଛୁ କରିଛନ୍ତି ବୋଲି, ସେ କେତେ ଥର ବିବାହ କରୁଛନ୍ତି ମୁଁ ବି ତାହା ଜାଣିପାରୁନି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ବିଜେଡ଼ି ଯେଉଁ ସରକାର କହୁଛି ଯେ ଆମେ ନାରୀ କି ସମ୍ମାନ ମାତୃ ଜାତି କି ସମ୍ମାନ, ଇଏ ଗୋଟେ ବିଧାୟକର ଏଇ ମାତୃଜାତି ସମ୍ମାନ? ଜଣକୁ ଭଲ ପାଇଲେ, ଜଣ ସହିତ ସେକ୍ସ ରଖିଲେ, ତାପରେ ଏବେ ଆଉ ଜଣକୁ ବିବାହ କରିବାକୁ ଯାଉଛନ୍ତି, ବିଧାୟକ ହିସାବରେ ତାଙ୍କଠୁ ଲୋକ କ'ଣ ରେସ୍ପନ୍ସ କରୁଛନ୍ତି? ଗୋଟେ ରେସ୍ପନ୍ସିବିଲିଟି ବିଧାୟକ ହିସାବରେ ତାଙ୍କର କ'ଣ ରେସ୍ପନ୍ସିବିଲିଟି? ସେ ଯଦି 10 ଟା ମ୍ୟାରେଜ୍ କରିବେ, ତାହେଲେ ସାଧାରଣ ଲୋକ କ'ଣ ତାଙ୍କଠୁ ଶିଖିବେ? ଘଟଣାକୁ ତିର୍ତ୍ତୋଲ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ପାଇଁ ଦାବି ଜୋର ଧରିଛି। ତେବେ ସତରେ ଏ ବିଜେଡି ବିଧାୟକଙ୍କ ଏ ରାସଲୀଳା ପାଇଁ ବଦନାମ ହେଉନି ତ ଶାସକ ଦଳ? ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।